ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଗ୍ଲୋବାଲ ଏଜୁକେସନ ଜିକୁ। ଆଜି ଆମେ ଏଇ ସମସ୍ତ କାର୍ଯ୍ୟରତ ଯେଉଁ ଶିକ୍ଷକମାନେ ରହିଛନ୍ତି, ସମସ୍ତ ପ୍ରକାର ଯେଉଁ ଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ନେଇକି ଆସିଛୁ। ଆପଣମାନେ ଜାଣିଥିବେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର ପ୍ରାଥମିକ ଡିମାଣ୍ଡ ଥାଏ ବା ସବୁଠାରୁ ପ୍ରାୟୋରିଟି ଥାଏ ଯେଉଁ ଡିମାଣ୍ଡ ସେଇଟା ଥାଏ କେମିତି ଆମର ସାଲାରି ଇନକ୍ରିଜ୍ ହେଉ ବା ଏଇ ଦରମା କେମିତି ବଢ଼ୁ। ସବୁବେଳେ ଆପଣମାନେ ଦେଖିଥିବେ ଯେକୌଣସି ଶିକ୍ଷକ ସଂଘ ମଧ୍ୟ ଯାହା ବି ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି କେବଳ ସାଲାରି ଇନକ୍ରିଜ୍ ପାଇଁ, ଦେନ୍ ଅଦର୍ସ, ଆଉ ତ ଅଦର୍ସ ତ ପରେ ପ୍ରଥମେ ସାଲାରି ଇନକ୍ରିଜ୍ ପାଇଁ। ସେଇଭଳି ମଧ୍ୟ ଏକ ଲେଟର୍ ଆସିଛି ଯେଉଁଟାକି ସାଲାରି ଇନକ୍ରିଜ୍ ପାଇଁ ଅର୍ଡ଼ର୍ ହୋଇଛି, ଯେଉଁଟାକି ଆପଣମାନେ ଜାଣିଥିବେ ପ୍ରତି ସରକାରୀ ଚାକିରିଆଙ୍କର, ପ୍ରତି କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ, ପ୍ରତି 10 ବର୍ଷରେ ଥରେ ଗୋଟେ ପେ କମିଶନ୍ ବସେ। ପେ କମିଶନ୍ ଅନୁସାରେ ନେକ୍ସଟ ଆଗାମୀ 10 ବର୍ଷ ପାଇଁ କେତେ ପରସେଣ୍ଟ ଦରମା ବୃଦ୍ଧି ହେବ ତାହା ହିଁ ନିର୍ଦ୍ଧାରଣ କରାଯାଇଥାଏ। ସେମିତି ଗୋଟେ ଆସି ସେମିତି ଆମର ଗତ ପେ କମିଶନ ବସିଥିଲା 2016ରେ, କିନ୍ତୁ ଲାଗୁ ହୋଇଥିଲା 2017ରେ ଲାଗୁ ହୋଇଥିଲା। ଯେଉଁ ଲାଗୁ ହୋଇଥିଲା ଯାହା ବି ଏରିଅର୍ ଥିଲା 2016 ମସିହା ଠାରୁ, ସେ ଯେଉଁ ଏରିଅର୍ରେ 60% ହିଁ ଦିଆଯାଇଥିଲା, ଆଉ ଯେଉଁ 40% ହିଁ ବାକି ଥିଲା। ସେଇ ଯେଉଁ 40% ପାଇବା ପାଇଁ ସମସ୍ତ ଶିକ୍ଷକ ଯେଉଁ ଆସୋସିଏସନ୍ ମାନେ ସବୁବେଳେ ହିଁ ଡିମାଣ୍ଡ ରଖିଥାନ୍ତି ଆମକୁ 40% ଏରିଅର୍ ପ୍ରଦାନ କରାଯାଉ। ଯାହା ବି ହେଉ ଡେରିରେ ହେଲେ ବି ତାଙ୍କର ଦାବି ପୂରଣ ହେବାକୁ ଯାଉଛି ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରାୟୋରିଟି ଭିତ୍ତିରେ। ଆମର ଯେଉଁ ରହିଛନ୍ତି ଓଏଭିଏସ୍ର ଶିକ୍ଷକ ଓ କର୍ମଚାରୀମାନଙ୍କୁ 7th ପେ କମିଶନ୍ର 40% ଏରିଅର୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ ଦେଖିଦେବା ସେ ଲେଟର୍ କ'ଣ ରହିଛି। ଦେଖନ୍ତୁ 8/10/2020ରେ କହିଲେ ହେଇଛି ଲେଟର୍ ହେଇଛି ଫ୍ରମ୍ ଯେଉଁ ଆଡ଼ିସନାଲ୍ ସେକ୍ରେଟେରୀ ଟୁ କାହାକୁ କରିଛନ୍ତି ଦେଖନ୍ତୁ, ଏସ୍ପିଡି ଓଏଭିଏସ୍ ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି, ଯିଏକି ଓଏଭିଏସ୍ର ମୁଖ୍ୟ ରହିଛନ୍ତି, ତାଙ୍କୁ ଲେଟର୍ କରିଛନ୍ତି। ସବଜେକ୍ଟ ଦେଖନ୍ତୁ କ'ଣ ହୋଇଛି, ସାଙ୍କ୍ସନ୍ ଆଣ୍ଡ ରିଲିଜ୍ ଅଫ୍ 40% ଏରିଅର୍ ପେ ଏଜ୍ ପର୍ ଓଆର୍ଏସ୍ପି ରୁଲ୍ସ 2017। ଓଆର୍ଏସ୍ପି ମିନ୍ସ ଓଡ଼ିଶା ରିଭାଇଜ୍ଡ ସ୍କେଲ୍ ଅଫ୍ ପେ ରୁଲ୍ ଫର୍ ଟିଚିଂ ଷ୍ଟାଫ୍ ଏଣ୍ଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେବଳ ଟିଚିଂ ଷ୍ଟାଫ୍ ପାଇଁ ହିଁ ଦେଇଛନ୍ତି ଯେଉଁ 7th ପେ କମିଶନ୍ 40% ଏରିଆ ହିଁ ଦେଇଛନ୍ତି, ନନ୍ ଟିଚିଂ ପାଇଁ ନୁହଁ। ଯାହା ବି ହେଉ ସେ ଯେଉଁ ଓଏଭିଏସ୍ର ଗୋଟେ ରେଫରେନ୍ସ ଲେଟର୍ ହିଁ ଦିଆଯାଇଛି, ସିଏ ତାଙ୍କୁ ମାଗିଥିଲେ, ପରମିସନ୍ ମାଗିଥିଲେ ଯେଉଁ ଆଡ଼ିସନାଲ୍ ସେକ୍ରେଟେରୀଙ୍କୁ। ଯାହା ବି ହେଉ ସାର୍, ଆଇ ଆମ୍ ଡାଇରେକ୍ଟର ଟୁ ଇନଭାଇଟ୍ ଏ ରେଫରେନ୍ସ ଅନ୍ ଦି ସବଜେକ୍ଟ ଏଭବ୍ ଏଣ୍ଡ ଟୁ ସେ ଦେଟ୍ ଗଭର୍ଣ୍ଣମେଣ୍ଟ ହେଜ୍ ବିନ୍ ପ୍ଲିଜ୍ଡ ଟୁ ଆପ୍ରୁଭ୍ ଦ ପ୍ରପୋଜାଲ୍ ଅଫ୍ ସାଙ୍କ୍ସନ୍ ଆଣ୍ଡ ରିଲିଜ୍ ଅଫ୍ 40% ଏରିଅର୍ ପେ ଏଜ୍ ପର୍ ଓଆର୍ଏସ୍ପି 2017 ଫର୍ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସେ କେବଳ ଯେଉଁ ଉଭୟ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ ହିଁ ଏ ଯେଉଁ 40% ଏରିଅର୍ ଦେବା ପାଇଁ ସେ ହିଁ ପରମିସନ୍ ଦେଇଛନ୍ତି ଏଇ ଯେଉଁ ଏସ୍ପିଡି ଓଏଭିଏସ୍କୁ, ଯେଉଁ ରହିଛନ୍ତି ଓଏଭିଏସ୍ଙ୍କୁ। ଯାହା ବି ହେଉ ଏଇଟା ନିଶ୍ଚିତ ଭାବେ ଖୁସି ଖବର ଆମର ଶିକ୍ଷକ ବନ୍ଧୁମାନଙ୍କ ପାଇଁ, ସେମାନଙ୍କର ପ୍ରାଥମିକ ଏ ଯେଉଁ ଦାବି ପୂରଣ ହେବା ପାଇଁ ଯାଉଛି। ଯେହେତୁ ପ୍ରଥମେ ଓଏଭିଏସ୍ରୁ ଆରମ୍ଭ ହୋଇଛି, ଦେନ୍ ଅଦର୍ସ ଆମର ଯେଉଁ ଜେନେରାଲ୍ ସ୍କୁଲ୍ ସବୁ ରହିଛି, ହାଇ ସେକେଣ୍ଡାରୀ କୁହନ୍ତୁ ବା ଏଲିମେଣ୍ଟାରୀ ସ୍କୁଲ୍ ସବୁ କୁହନ୍ତୁ, ତାପରେ ମଧ୍ୟ ସେମାନଙ୍କୁ ନିଶ୍ଚିତ ଭାବେ ଦିଆଯିବ ବୋଲି ଯାହା ଆମେ ଆଶା କରୁଛୁ। କାରଣ ଯେହେତୁ ସେଇ ଡିପାର୍ଟମେଣ୍ଟରେ ଗୋଟେ ଅର୍ଗାନାଇଜ୍କୁ ଦିଆଗଲା, ଏଇଟା କାହିଁକି ଦିଆଯିବ ନାହିଁ, ନିଶ୍ଚିତ ଭାବେ ଦିଆଯିବ। ଏବଂ ଆମର ଯେଉଁ ଶିକ୍ଷକ ସଂଗଠନମାନେ ରହିଛନ୍ତି, ତା'ର ଯେଉଁ ନେତୃବୃନ୍ଦମାନେ, ସେମାନେ ମଧ୍ୟ ସେମାନଙ୍କ ସ୍ତରରେ ମଧ୍ୟ ଚେଷ୍ଟା ଜାରି ରଖନ୍ତୁ। ଏମିତି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ମଧ୍ୟ ମେମୋରାଣ୍ଡମ୍ ଦିଅନ୍ତୁ ଯେ ଏମିତି ଏଇ ଯେଉଁ ଓଏଭିଏସ୍ରେ ଦିଆଗଲା ଆମର କାହିଁ। ଆପଣ ଭାବୁଛନ୍ତି କି ଓଏଭିଏସ୍ କହୁଛି ଗଭର୍ଣ୍ଣମେଣ୍ଟ ହେଉଛି ସୁନାପୁଅ, ସେମିତି କିଛି ନୁହଁ। ଯେହେତୁ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ଅର୍ଗାନାଇଜେସନ୍ ଦିଆଗଲା ଗୋଟେ ପ୍ରକାର ଆମ ଟିଚର୍ମାନଙ୍କୁ, ଆମ ପାଇଁ କାହିଁକି ନୁହଁ। ଯାହା ବି ହେଉ ଆମେ ଆଶା କରୁ ନିଶ୍ଚିତ ଭାବେ ସେମାନଙ୍କୁ ଏଇ ଦାବି ସେମାନଙ୍କୁ ଏହି ଏ ଯେଉଁ ଏହି ଏହି ଯେଉଁ ସାଲାରି ଯେଉଁ ଇନକ୍ରିଜ୍ ସାଲାରି ହିଁ ମିଳିବ ଏବଂ ସେମାନେ ମଧ୍ୟ ଜାରି ରଖନ୍ତୁ। ଯାହା ବି ହେଉ ଆଶା କରୁଛୁ କି ଆସନ୍ତା ଆମେ ଦୁର୍ଗା ପୂଜା ଯେଉଁ ଆସୁଛି ତା ପୂର୍ବରୁ ମଧ୍ୟ ଏପରି ମିଳିବାର ସମ୍ଭାବନା ଅନେକ ରହିଛି। ଆପଣମାନେ ଜାଣିଥିବେ ପ୍ରତିବର୍ଷ ପ୍ରାୟ ଦୁର୍ଗା ପୂଜାରେ ସରକାର ପ୍ରତି ଯେଉଁ ଆମର ଏମ୍ପ୍ଲୟମାନେ ରହିଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କୁ ଭେଟି ଦିଅନ୍ତି, କେତେବେଳେ ଏ ଯେଉଁ ଆମର ଡିଏ ଇନକ୍ରିଜ୍ କରନ୍ତି, କେତେବେଳେ ଆଡ଼ଭାନ୍ସ ପେମେଣ୍ଟ କରନ୍ତି। ଯାହା ବି ହେଉ ସେମିତି ମଧ୍ୟ କିଛି ଆଶା କରାଯାଉଛି ଏମିତି ହେବ ବୋଲି। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା।